जय जगन्नाथ। राधे श्रीकृष्ण। मकर संक्रांति काहेकि पालन करा जाए? से दिन पुरी श्रीमंदिर रे भगवान श्री जगन्नाथंकर 56 भोग छाड़ी एही मकर चाउल प्रस्तुत होइथिबाकु काहेकि महाप्रभु पाखरे भोग चढ़ा जाए? ए दुईटी कथा निहाती भावरे शुणु। पद्म पुराण रे उल्लेखित रही एही मकर चाउल भगवान श्री जगन्नाथंकर अत्यंत प्रिय। एहा पछरे किछि कारण मध्य रहिछि। चलतु जानिबा एही मकर चाउलर अर्थ कौन। मकर चाउल प्रभु श्री मंदिर रे काहेकि पालन करा जाए? मकर संक्रांति एही कथा निहाती भावरे शुणु। काहेकि ना शास्त्रीय कथा श्रवण करिबा द्वारा बहुत किछि पुण्य प्राप्त होइथाए। कुहा जाउछि कि जदि आपणक जीवन रे किछि दुर्घटना घटिबाकू जाउथिबो ताहाले जदि शास्त्रीय कथा को आपण निजे मन ध्यान दे श्रवण करंती से पुणी शास्त्र को सम्मान देई ताहाले मने रखंतु। भागवत रे उल्लेखित रहिछि जे कोनोसी व्यक्ति जदि बिना भगवान मूर्ति को बा फोटो को पूजा आराधना न करी उपवास व्रत एसबु नीति नियम न मानी जदि शास्त्र को सत्य मानिब और सम्मान देव ताहाले बिना पूजा उपवास रे भगवान प्रत्येक भगवान अत्याधिक संतुष्ट होई परिबे सही व्यक्ति उपरे आउ ताकू आशीर्वाद मध्य प्रदान करि परिबे। एहा सत्य अटे। एक कथा उल्लेखित रही भागवत रे आउ गरुड़ पुराण रे एक सत्य वचन। सेथिपाई एहाको आपण विश्वास करंतु। जेमिति भगवान सबु दंड को क्षमा देइथांती किंतु जो भक्त भगवान श्री हरिंकर अत्यंत प्रिय शास्त्र को निंदा करती मिथ्या वचन कही ସେହି ଭକ୍ତକୁ କେବେ ବି ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ କି ତା ଉପରେ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି ଆଉ ତା କୁକର୍ମ ଫଳ ଅନୁଷ୍ଠାନରେ ତାକୁ ସବୁଦିନ ପାଇଁ ସେହି ରାସ୍ତାରେ ଏକା କରି ଛାଡ଼ି ଦିଅନ୍ତି। ସେଥିପାଇଁ ମନୁଷ୍ୟ ଜୀବନ କେବଳ ପ୍ରତ୍ୟେକ କଥାକୁ ଶ୍ରବଣ କରିବା ଆଉ କିଛି ନୂଆ ଶିଖିବା ଏହା ସତ୍ୟ। କାହିଁକି ନା ଆମେ ଏହି ଜୀବନରେ ଏକ ସୁନ୍ଦର ମନୁଷ୍ୟ ଜୀବନଟିଏ ଧାରଣ କରିଛନ୍ତି। ଏହି ମନୁଷ୍ୟ ଜୀବନରେ ଆମେ ଶାସ୍ତ୍ର କଥାକୁ ହିଁ ଶ୍ରବଣ କରିବା ଆଉ ଭଗବାନଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରାପ୍ତ କରିପାରିବା। ସେଥିପାଇଁ ଚାଲନ୍ତୁ ଜାଣିବା ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ରୋଗ ସବୁଦିନ ପାଇଁ ଲାଗି ରହିଛି ଧନର ଅଭାବ ଲାଗି ରହିଛି ତାହେଲେ ଏହି ଶାସ୍ତ୍ର କଥାକୁ ନିହାତି ଭାବରେ ମନ ଧ୍ୟାନ ଦେଇ ସମ୍ମାନ ଦେଇ ଶ୍ରବଣ କରନ୍ତୁ ଯେ ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏହି 56 ଭୋଗକୁ ଛାଡ଼ି ମକର ସଂକ୍ରାନ୍ତି କାହିଁକି ଭୋଗ ଲଗାଯାଏ ସେ ସବୁ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ପୌରାଣିକ ଅର୍ଥ ଅନୁଷ୍ଠାନରେ ପ୍ରତ୍ୟେକ ସତ୍ୟ ବଚନକୁ ଆମେ ଶ୍ରବଣ କରିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି ଏହି ମକର ଚାଉଳ ବିଷୟରେ ଅର୍ଥାତ୍ ମକର ସଂକ୍ରାନ୍ତି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ମକର ଚାଉଳ ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ ତାଙ୍କ ବାପ ଘରେ ମା ଲକ୍ଷ୍ମୀ ରହିଥାନ୍ତି ଆଉ ଏହି ଭିତରେ ଭଗବାନ ଜଗନ୍ନାଥ 56 ଭୋଗକୁ ସେବନ କରିଥାନ୍ତି ଆଉ ଏହି ଭୋଗକୁ ପଇଲି ଭୋଗ ମଧ୍ୟ କୁହାଯାଏ। ଏହି ମାସ ସାରା ଭଗବାନଙ୍କୁ ରୁଚୁଥିବା ଯେକୌଣସି ବି ଦ୍ରବ୍ୟ ପ୍ରସ୍ତୁତ ହୋଇଥାଏ ଶ୍ରୀମନ୍ଦିରରେ ଆଉ ଯେକୌଣସି ବି ଭଗବାନ ପୂଜା ପାଉଥିବା ଜଗନ୍ନାଥ ମନ୍ଦିରରେ ଆଉ ସେହି ପଇଲି ଭୋଗକୁ ଭଗବାନ ସେବନ କରିବା ସାଙ୍ଗେ ସାଙ୍ଗେ ତାଙ୍କ ଭକ୍ତକୁ ମଧ୍ୟ ଦେଇଥାନ୍ତି ଆଉ ସେହି ପ୍ରସାଦକୁ ସେବନ ମଧ୍ୟ କରିଥାନ୍ତି। ଯେମିତିକି କୁହାଯାଉଛି ଏହି ଧନୁ ସଂକ୍ରାନ୍ତି ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତକୁ ମହାପ୍ରସାଦ ମିଳିପାରୁଛି ଆଉ ଏହି ମହାପ୍ରସାଦ କେବଳ ବର୍ଷକୁ ଥରେ ମିଳିଥାଏ ଆଉ ଏହି ମହାପ୍ରସାଦର ନାମ ହେଉଛି ଯେମିତିକା ରହିଛି ପୋଇଲି ଭୋଗ ଆଉ ଏହି ପୋଇଲି ଭୋଗ ଖାଇବାର ଭାଗ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରହିବା ଅତ୍ୟଧିକ ଜରୁରୀ ଅଟେ।
ଏହା ପଛରେ ମଧ୍ୟ ବହୁତ କିଛି କାରଣ ରହିଛି। ଏହି ପୋଇଲି ଭୋଗ କାହିଁକି ବର୍ଷକୁ ଥରେ ହେଉଛି ଏ କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲିଖିତ ରହିଛି। ଏବେ ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ଯେହେତୁ ତାଙ୍କ ବାପ ଘରକୁ ଧନୁ ସଂକ୍ରାନ୍ତିରେ ଚାଲିଯାଆନ୍ତି, ଗୋଟେ ମାସ ରହି ମକର ସଂକ୍ରାନ୍ତି ତା ପରଦିନଠୁ ଆସି ଯାଆନ୍ତି। କାହିଁକି ନା ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ମକର ଚାଉଳ। ପ୍ରଭୁ ଜଗନ୍ନାଥଙ୍କର ଏହି ମକର ଚାଉଳ ଅତ୍ୟଧିକ ପ୍ରିୟ ହେତୁ ତାଙ୍କେ ଯେକୌଣସି ବି ଖାଦ୍ୟକୁ ପଛରେ ସେବନ କରନ୍ତି, ସର୍ବପ୍ରଥମେ ଏହି ମକର ଚାଉଳକୁ ସେବନ କରିଥାନ୍ତି। ଏହି ମକର ସଂକ୍ରାନ୍ତିରେ ଏମିତି କିଛି ସୁନ୍ଦର ଏକ ବଚନ ସାଥିରେ ଶିଖିବା, ଯାହାକି ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନର ଭାଗ୍ୟ ମଧ୍ୟ ବଦଳିଯିବ। ମା ଲକ୍ଷ୍ମୀ ଯେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଥାଆନ୍ତି, ପ୍ରଭୁଙ୍କର ରୁଚୁଥିବା ଯେକୌଣସି ବି ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ମା ବାପ ଘରୁ ଚାଲିଯାଆନ୍ତି, ପ୍ରଭୁ ଜଗନ୍ନାଥ ଏକା ହୋଇଥାନ୍ତି। ଏହି ମାସ ସାରା ଭଗବାନ ଜଗନ୍ନାଥ କେଉଁ ସବୁ ଦ୍ରବ୍ୟ ସେବନ କରନ୍ତି? ଏହି ମାସ ସାରା ଯେକୌଣସି ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଯାହା ବି କିଛି ପ୍ରଦାନ କରନ୍ତି, ପ୍ରଭୁ ଜଗନ୍ନାଥ ତାକୁ ଅମୃତ ଭାବି ସେବନ କରିଥାନ୍ତି ଆଉ ତା ସାଥିରେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ତ କୁହାଯାଉଛି ଏହି ମାସ ସାରା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ଭକ୍ତକୁ ପ୍ରାପ୍ତ ହୋଇପାରିବ। ଏବେ ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ମକର ଚାଉଳ। ଯେଉଁଦିନ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀମନ୍ଦିରକୁ ଆସିବା ପାଇଁ ବାହାରିବେ, ସାଙ୍ଗରେ ତାଙ୍କେ ଅରୁଆ ଚାଉଳକୁ ଆଣିଥିବେ, ତା ସାଥିରେ ଛେନା, ନଡ଼ିଆ, ଗୁଡ଼, କଦଳୀ, ବିଭିନ୍ନ ପ୍ରକାର ଫଳଦ୍ରବ୍ୟ ମଧ୍ୟ ସାଥିରେ ଆଣିଥିବେ। ପ୍ରଭୁଙ୍କୁ ରୁଚୁଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ସାଥିରେ ଆଣିବେ। କାହିଁକି ନା ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଏହି ମକର ଚାଉଳ। ଯେତେବେଳେ ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ନିଜ ବାପ ଘରକୁ ଗମନ କରିଥାନ୍ତି, ସେହି ମାସ ସାରା ପ୍ରଭୁ ଜଗନ୍ନାଥ ମା ଉପରେ କ୍ରୋଧିତ ହୋଇଥାନ୍ତି ଆଉ ତାଙ୍କୁ ବିଲକୁଲ ବି କୌଣସି ବଚନ ମଧ୍ୟ କହିନଥାନ୍ତି। ଏହି ରାଗରେ ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତଙ୍କର ପୋଇଲି ଭୋଗକୁ ସେବନ କରିଥାନ୍ତି ଆଉ ଯେକୌଣସି ଭକ୍ତ ଯାହା ବି କିଛି ପ୍ରଦାନ କରିଥାନ୍ତି, ସେହି ସବୁ ଭୋଗକୁ ଖୁସି ଆନନ୍ଦରେ ସେବନ କରିଥାନ୍ତି। ଏହି ଭିତରେ ମା ଲକ୍ଷ୍ମୀଙ୍କର ହାତରନ୍ଧା ଭୋଜନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଆନ୍ତି। ମା ଲକ୍ଷ୍ମୀଙ୍କ ଉପରେ କ୍ରୋଧିତ ଥାଆନ୍ତି। ମା ଲକ୍ଷ୍ମୀ କେତେ ମଧ୍ୟ ପ୍ରଭୁ ଜଗନ୍ନାଥକୁ ସନ୍ତୁଷ୍ଟ କରନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଠିକ୍ ଯେପରିକା ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକୁ ଛାଡ଼ି ଭାଇ ଭଉଣୀକି ଘେନି ମାଉସୀ ଘରକୁ ଚାଲିଯାଆନ୍ତି। ସେହି ସମୟରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ କୌଣସି ବଚନ ମଧ୍ୟ କହିନଥାନ୍ତି। ମାଙ୍କର ଏହି ଅଭିମାନକୁ ସବୁଦିନ ପାଇଁ ଭାଙ୍ଗିବା ପାଇଁ ପ୍ରଭୁ ଜଗନ୍ନାଥ ସାଙ୍ଗରେ ବହୁତ ସୁନ୍ଦର ରସଗୋଲା ଆଣିଥାନ୍ତି ଆଉ ଖୁସିରେ ପ୍ରିୟତମା କହି ସେବନ କରାଇ ଦିଅନ୍ତି। ଠିକ୍ ସେପରିକା ମା ସେବନ କରିବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି ଆଉ ଶାନ୍ତ ମଧ୍ୟ ହୋଇଥାନ୍ତି ଆଉ ତାଙ୍କେ କ୍ରୋଧିତ ହୋଇଥିବାରୁ ଶାନ୍ତ ଲାଗନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ସାଥିରେ ପୁଣି ଥରେ ତାଙ୍କେ ଯେକୌଣସି ବି ବଚନ କହିଥାନ୍ତି। ଠିକ୍ ସେପରିକା ଯେତେବେଳେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକୁ ମନାଇଥାନ୍ତି, ଠିକ୍ ଏବେ ଧନୁ ସଂକ୍ରାନ୍ତିରେ ମା ବାପ ଘରୁ ଯିବା ହେତୁ ପ୍ରଭୁ ଜଗନ୍ନାଥ କ୍ରୋଧିତ ହୋଇଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି, ପ୍ରଭୁ ଜଗନ୍ନାଥ କୌଣସି ବି ବଚନ କହିନଥାନ୍ତି ଆଉ ସେତେବେଳେ ମା ବିଚାର କରିଥାନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ମନାଇବା ପାଇଁ ନିହାତି ଭାବରେ ତାଙ୍କେ ଏହି ମକର ଚାଉଳ ପ୍ରସ୍ତୁତ କରିବେ ଆଉ ପ୍ରଭୁ ତ ନିହାତି ଭାବରେ ତାଙ୍କର ଏହି ମକର ଚାଉଳ ନିଜେ ନୟନରେ ଦେଖିବା ବହୁତ ସନ୍ତୁଷ୍ଟ ହୋଇଯିବେ। ଏମିତି ବିଚାର କରି ମା ଲକ୍ଷ୍ମୀ ମକର ଚାଉଳ ନିଜ ଭୁବନରେ ପ୍ରସ୍ତୁତ କରିଥାନ୍ତି। ଏହି ସବୁ ଦ୍ରବ୍ୟ କେବଳ ବାପ ଘରୁ ଆଣିଥାନ୍ତି ଆଉ ନିଜ ଶ୍ରୀମନ୍ଦିରରେ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମକର ଚାଉଳ ପ୍ରସ୍ତୁତ ହୋଇଯାଉଛି ଶ୍ରୀମନ୍ଦିରରେ, ସେହି ବାସ୍ନା, ସେହି ସୁଗନ୍ଧ ପୁରା
ଶ୍ରୀମନ୍ଦିର ସାରା ମହକି ଉଠୁଛି। ସେତେବେଳେ ପ୍ରଭୁ ଜଗନ୍ନାଥ କ୍ରୋଧିତ ହୋଇ ବା ମନ ମାନି ବାହାରକୁ ଚାଲି ଯାଇଥିବେ, ଆଉ ତାଙ୍କୁ ଏହି ସୁଗନ୍ଧ ଶୁଭିବା ମାତ୍ରେ ତାଙ୍କେ ଅତ୍ୟନ୍ତ ଶୀଘ୍ର ଶ୍ରୀମନ୍ଦିରକୁ ଦୌଡ଼ି ଆସନ୍ତି। ସେହି ସମୟରେ ମା 56 ଭୋଗ ପ୍ରସ୍ତୁତ କରିଥିବେ। ପ୍ରଭୁ ଜଗନ୍ନାଥଙ୍କୁ ରୁଚୁଥିବା ଯେକୌଣସି ବି ଦ୍ରବ୍ୟ, କିନ୍ତୁ ପ୍ରଭୁ ସେହି 56 ଭୋଗକୁ ବିଲକୁଲ ବି ସେବନ କରନ୍ତି ନାହିଁ, ଆଉ କହିଥାନ୍ତି କି ଏହି 56 ଭୋଗରେ ମୋର ବିଲକୁଲ ବି କ୍ରୋଧ ଶାନ୍ତ ହୋଇପାରିବ ନାହିଁ। ତୁମେ ଯଦି ମୋ ପାଇଁ ଆଉ କିଛି ପ୍ରିୟ ଦ୍ରବ୍ୟ ଆଣିଛ, ସେହି ଦ୍ରବ୍ୟ ମୋତେ ଅତ୍ୟନ୍ତ ଶୀଘ୍ର ପ୍ରଦାନ କର। ସେହି ଦ୍ରବ୍ୟକୁ ସେବନ କରି ମୁଁ ବହୁତ ଖୁସି ହୋଇବି ଆଉ ଶାନ୍ତ ମଧ୍ୟ ହୋଇଯିବି, ଆଉ ତୁମ ଉପରେ କେବେ ବି କ୍ରୋଧ କରିବି ନାହିଁ। ସେହି ସମୟରେ ମା ଲକ୍ଷ୍ମୀ କହୁଛନ୍ତି, ମୁଁ ତ ମୋ ବାପ ଘରୁ କିଛି ବି ଦ୍ରବ୍ୟ ତୁମ ପାଇଁ ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଆଣିନାହିଁ। ଏହି କଥା ଶୁଣି ପ୍ରଭୁ ଜଗନ୍ନାଥ କହୁଛନ୍ତି, ତୁମେ ତ ମିଥ୍ୟା ବଚନ କହୁଛ, କାହିଁକି ନା ତୁମେ ନିଜ ବାପ ଘରୁ ମୋର ଅତ୍ୟନ୍ତ ପ୍ରିୟ ରୁଚୁଥିବା ଖାଦ୍ୟକୁ ବା ଦ୍ରବ୍ୟକୁ ସାଙ୍ଗରେ ଆଣିଛ, ଆଉ ମୋତେ ଏବେ ହିଁ ଅର୍ଥାତ୍ ତୁରନ୍ତ ସେହି ଦ୍ରବ୍ୟକୁ ଦିଅ, ମୁଁ ସେବନ କରିବା ମାତ୍ରେ ସନ୍ତୁଷ୍ଟ ହୋଇଯିବି। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର କଥା ଶୁଣି ବହୁତ ଖୁସି ହେଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ ସେହି ମକର ଚାଉଳ ପ୍ରସ୍ତୁତ କରିଥିବା ପ୍ରଭୁ ଜଗନ୍ନାଥକୁ ଦେଉଛନ୍ତି। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ସେହି ମକର ଚାଉଳକୁ ସେବନ କରନ୍ତି। ଏହି ସେବନ କରିବା ଦୃଶ୍ୟ ଦେଖି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ପଚାରୁଛନ୍ତି, ଏହି ମକର ଚାଉଳ ତୁମର ଅତ୍ୟନ୍ତ ପ୍ରିୟ କାହିଁକି? କାହିଁକି ତୁମର ଏହି ମକର ଚାଉଳ ଅତ୍ୟନ୍ତ ପ୍ରିୟ ହେଲା, ଏହି ବିଷୟରେ ମୋତେ କୁହନ୍ତୁ। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମୁଖକୁ ଚାହିଁ ତାଙ୍କର ଅତ୍ୟନ୍ତ ପ୍ରିୟ ଏହି ମକର ଚାଉଳର ରହସ୍ୟ କଥା ମଧ୍ୟ କହୁଛନ୍ତି। ତାଦ୍ୱାରା ଏକଥା ମଧ୍ୟ କହୁଛନ୍ତି, ହେ ଦେବୀ, ତୁମେ ଏହି କାହାଣୀ ଶୁଣିବା ମାତ୍ରେ ତୁମର ପ୍ରତ୍ୟେକ ମନସ୍କାମନା ପୂରଣ ମଧ୍ୟ ହୋଇପାରିବ। ଯାହା ଇଚ୍ଛିତ କରିବ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇପାରିବ। ଖାଲି ଏତିକି ନୁହଁ, ଯେକୌଣସି ମାନବ ମନୁଷ୍ୟ ଯଦି ଏହି କାହାଣୀ ଶ୍ରବଣ କରନ୍ତି, ତାଙ୍କର ମଧ୍ୟ ରାତାରାତି ଭାଗ୍ୟ ବଦଳିଯିବ। ସବୁକିଛି ଦୁଃଖ କଷ୍ଟ ରୋଗ ମଧ୍ୟ ଦୂରେଇଯିବ। ଏହା ଏକ ଆଶୀର୍ବାଦ ତୁଲ୍ୟ। ତାହେଲେ ମନ ଧ୍ୟାନ ଦେଇ ଶୁଣ ଲକ୍ଷ୍ମୀ, ମୋର ଏହି ମକର ଚାଉଳ ଅତ୍ୟନ୍ତ ପ୍ରିୟ ହେବାର କାରଣ, ଏହା ପଛରେ ଲୁଚି ରହିଛି ବହୁତ ବଡ଼ ଘଟଣା, ଯାହାକି ତୁମକୁ ନିହାତି ଭାବରେ ଶ୍ରବଣ କରିବାକୁ ପଡ଼ିବ। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ କଥାକୁ ଶ୍ରବଣ କରୁଥାନ୍ତି। ସେହି ସମୟରେ ମା ଲକ୍ଷ୍ମୀଙ୍କୁ ବୁଝାଇ ପ୍ରଭୁ ଜଗନ୍ନାଥ କହୁଛନ୍ତି, ମୋର ଅତ୍ୟନ୍ତ ପ୍ରିୟ ଏକ ଭକ୍ତ ରହିଥିଲା। ସିଏ ତା ଜୀବନରେ ବହୁତ କିଛି ଗରିବ ରହିଥିଲା, ବିଲକୁଲ ବି ଧନୀ ନୁହଁ। ତା ପାଖରେ କୌଣସି ମୁଦ୍ରା ଧନ ସମ୍ପତ୍ତି ମଧ୍ୟ ନଥିଲା। ସିଏ ଏକ ଭିକ୍ଷକ ଥିଲା, କାହିଁକି ନା ବ୍ରାହ୍ମଣ। ସିଏ ଅନ୍ୟ ଯେକୌଣସି ସ୍ଥାନରୁ ଭିକ୍ଷା ଗ୍ରହଣ କରି ଆସୁଥିଲା, ଆଉ ଯାହା ବି କିଛି ଭିକ୍ଷା ମିଳୁଥିଲା ସିଏ ସେବନ କରିବା ସାଙ୍ଗେ ସାଙ୍ଗେ ତାଙ୍କ ପରିବାର ମଧ୍ୟ ସେବନ କରୁଥିଲା। ଏମିତି ଭାବରେ ମୋର ଭକ୍ତର ଜୀବନ କଟୁଥିଲା। ଗୋଟିଏ ଦିନ ମୋର ଏହି ଭକ୍ତ ଶ୍ରୀମନ୍ଦିରକୁ ମୋତେ ଦର୍ଶନ କରିବା ପାଇଁ ଆସିଲା। ସେତେବେଳେ ଭାବିଲା କି ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ସାଥିରେ କିଛି ପ୍ରସ୍ତୁତ ହୋଇଥିବା ଭୋଜନ ମହାପ୍ରସାଦକୁ ସେବନ କରିବି, ଆଉ କିଛି ନିଜ ଭୁବନକୁ ଆଣିବି। ଏମିତି ବିଚାର କରି ସିଏ ଶ୍ରୀମନ୍ଦିର ପାଖକୁ ଆସିଲା, କିନ୍ତୁ ପଣ୍ଡାମାନେ କେହି ବି ତାକୁ ମୋତେ ଦର୍ଶନ କରିବା ପାଇଁ ଦେଲେ ନାହିଁ, ଆଉ ତାକୁ ସେହି ବାହାରୁ ହିଁ ଘୋଡ଼ାଇ ଦେଲେ। ସେହି ଭକ୍ତ ଅତ୍ୟଧିକ କ୍ଷୁଧାରେ ଥିଲା, ଆଉ କ୍ରନ୍ଦନ କରି କରି ସେ ନିଜ ଭୁବନରୁ ବାହାରି ପଡ଼ିଲା। ଯେଉଁ ଭକ୍ତ ମୋତେ ଦର୍ଶନ କରିବା ପାଇଁ ଆସୁଥିବ ମୋ ପାଖକୁ, ମୁଁ ତାକୁ କେବେ ବି ନ ଦର୍ଶନ କରି ବାହୁଡ଼ି ଦେଇ ପାରିବି ନାହିଁ, ଆଉ ତାକୁ ନିଜ ପାଖକୁ ଟାଣି ଆଣିବି। ଯେମିତିକି ଚୁମ୍ବକ ଲୁହାକୁ ଟାଣୁଛି, ଠିକ୍ ସେପରି ମୁଁ ଭକ୍ତକୁ ଟାଣିବି। ସେହି ସମୟରେ ମୋର ସେହି ଭକ୍ତକୁ
ଦର୍ଶନ ଦେବା ପାଇଁ ମୁଁ ଏକ ବାଳକ ରୂପକୁ ଧାରଣ କଲି ଆଉ ସେହି ଭକ୍ତ ପାଖକୁ ଚାଲିଗଲି। ମୋର ସେହି ଭକ୍ତ ବିଲକୁଲ ବି ମୋତେ ଚିହ୍ନି ପାରୁନଥିଲା ଆଉ ମୋତେ ଦେଖି ସିଏ କ୍ରନ୍ଦନ ମଧ୍ୟ କରିଲା, କାହିଁକି ନା ସିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନାହିଁ। ସେତେବେଳେ ମୁଁ ସେହି ଭକ୍ତକୁ କହିଲି, ତୁମେ କାହିଁକି କ୍ରନ୍ଦନ କରୁଛ? ଏହାର ଉତ୍ତର ଦେଲେ, ମୁଁ ମୋର ନାଥକୁ ଦର୍ଶନ କରିଲି ନାହିଁ, କାହିଁକି ନା ମୋତେ ଦର୍ଶନ କରିବା ପାଇଁ ଦେଲେ ନାହିଁ। ସେହି ସମୟରେ ମୁଁ କହିଲି, ମୁଁ ହିଁ ତୁମର ସବୁକିଛି ମାନିନିଅ। ସେତେବେଳେ ଭକ୍ତଟିଏ କହିଲେ, ଏହା ତ ସତ୍ୟ ଅଟେ। ପ୍ରତ୍ୟେକ ବାଳକଙ୍କ ହୃଦୟରେ ଦେବତା ହିଁ ବାସ କରନ୍ତି, କାହିଁକି ନା ତୁମେ ମୋ ହିଁ ଜଗନ୍ନାଥ। ମୁଁ ତୁମ ହୃଦୟରେ ତାଙ୍କୁ ନିଜ ପ୍ରତିଛବି ବୋଲି ମାନିନେବି ଆଉ ଗ୍ରହଣ ମଧ୍ୟ କରିନେବି। ଏମିତି ବିଚାର କରି ତାଙ୍କେ ପ୍ରସ୍ତୁତ କରିଥିଲେ, ଖୁଦ ମଳୁଖରେ ପ୍ରସ୍ତୁତ କରିଥିଲେ ଏହି ମକର ଚାଉଳ। ଅନ୍ୟ ଘରରୁ ଯେକୌଣସି ବି ଦ୍ରବ୍ୟ ମାଗିକରି ନିଜ ଘରେ ପ୍ରସ୍ତୁତ କରିଥିଲେ ଏହି ମକର ଚାଉଳ। ଏହି ମକର ଚାଉଳକୁ ପ୍ରସ୍ତୁତ କରି ମୋ ପାଖକୁ ଆସୁଥିଲେ ଆଉ ଏହି ମକର ଚାଉଳ ମୋତେ ସେବନ କରିଲେ। ମୁଁ ସେହି ପ୍ରସାଦକୁ ସେବନ କରିଲି ଆଉ ପୁଣି ଥରେ ପଚାରିଲି ଯେ ତୁମେ ଏହାର ନାମ କ'ଣ? ଏହି ପ୍ରସାଦର ନାମ କ'ଣ? ଏହି ପ୍ରସାଦ କେଉଁଠାରୁ ପ୍ରସ୍ତୁତ ହେଉଛି, ଯାହାକି ଅତ୍ୟଧିକ ସ୍ୱାଦିଷ୍ଟ ଆଉ ମଧୁର ମଧ୍ୟ ଲାଗୁଛି। ସେହି ସମୟରେ ମୋର ଭକ୍ତଟିଏ କହିଲା, ଯେହେତୁ ଏହାର ନାମ ମୋତେ ବିଲକୁଲ ବି ଜଣା ନାହିଁ, ମୁଁ ଏକ ଭିକ୍ଷୁକ ଅଟେ। ଅନ୍ୟ ଘରୁ ଯାହା ବି କିଛି ମିଳୁଛି ମୁଁ ସେହି ସବୁକୁ ପ୍ରସ୍ତୁତ କରି ସେବନ କରୁଛି। ଭାବିଲି ଆଜି ତୁମ ପାଇଁ ଆଣିବି, ସେଥିପାଇଁ ମୁଁ ଯାହା ବି କିଛି ପ୍ରସ୍ତୁତ କରି କେବଳ ତୁମ ପାଇଁ ଆଣିଲି। ଯେହେତୁ ସେଦିନ ଥିଲା ମକର ସଂକ୍ରାନ୍ତି ଆଉ ଏହାର ନାମ ମଧ୍ୟ ଦିଆଗଲା ଯେ ମକର ଚାଉଳ। ମକର ସଂକ୍ରାନ୍ତି ଆଉ ମକର ଚାଉଳର ଏହି ପ୍ରସ୍ତୁତ ଅତ୍ୟଧିକ ସ୍ୱାଦିଷ୍ଟ ମଧୁର ମଧ୍ୟ ହୋଇଥାଏ। ସେହି ସମୟରେ ମୋର ନିଜକୁ ମୁଁ ରୂପକୁ ପରିଧାନ କରିଲି ଆଉ ସେହି ଭକ୍ତକୁ ଦର୍ଶନ ଦେଲି। ଭକ୍ତଟିଏ ମୋତେ ଦେଖିଲା ଆଉ ମୋ ପାଦ ତଳେ ଲୋଟି ପଡ଼ିଲା। ମୋର ଯାହା ବି କିଛି ମନରେ ଥିଲା ସବୁକିଛି ତାକୁ ବଚନ ଦେଲି ଆଉ ସାହାଯ୍ୟ ମଧ୍ୟ କରିଲି। ମୁଁ ଆଶୀର୍ବାଦ କରିଲି, ତା ଜୀବନର ସର୍ବସ୍ୱ ଦୁଃଖ ଗରିବ ସବୁକିଛି ଦୂରେଇ ଗଲା, ଦାରିଦ୍ର୍ୟ ଜୀବନ ମଧ୍ୟ ହଟିଗଲା। ସିଏ ଏ ଦୁନିଆର କୋଟିପତି ମଧ୍ୟ ହୋଇଗଲା, ତା ପାଖରେ ପ୍ରଚୁର ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଗଲା। ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନେ ବହୁତ ଖୁସିରେ ଜୀବନ ଯାପନ କଟାଇଲେ। ସେହି ଦିନଠୁ ସେ ଭକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ଯିଏକି ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଏହି ମକର ଚାଉଳ ପ୍ରସ୍ତୁତ କରି ଶ୍ରଦ୍ଧାର ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଅ। ତାଦ୍ୱାରା ତୁମର ଗୋଟିଏରେ ଗୋଟିଏ ସ୍ୱପ୍ନ ଥାଉ ନା କାହିଁକି ସବୁକିଛିକୁ ପ୍ରଭୁ ଜଗନ୍ନାଥ ପୂରଣ କରିଦେବେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ଯେତେ ବି ଭକ୍ତ ରହିଛନ୍ତି ସମସ୍ତେ ମୋର ଏହି ପ୍ରିୟ ଜିନିଷକୁ ପ୍ରସ୍ତୁତ କରନ୍ତି ଆଉ ମୋ ପାଇଁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଭୋଗକୁ ପ୍ରଦାନ କରନ୍ତି। ତାହେଲେ ମୁଁ ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପ୍ରତ୍ୟେକ ଭକ୍ତଙ୍କର ପୂରଣ ମଧ୍ୟ କରିଥାଏ। ଏହି ଦିନ ମକର ସଂକ୍ରାନ୍ତିର ସ୍ୱାଦ ବହୁତ ଅଧିକ ହୋଇଥାଏ। ମକର ସଂକ୍ରାନ୍ତିର ଚାଉଳ ବହୁତ ମଧୁର ମଧ୍ୟ। ସେହି ଚାଉଳକୁ ସେବନ କରିବା ଦ୍ୱାରା ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ବି ଦୁଃଖ କଷ୍ଟ ତାକୁ ବର୍ଷ ହୋଇନଥାଏ। ଏକଥା ଶୁଣି ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ଆଉ ସନ୍ତୁଷ୍ଟ ହୋଇଗଲେ। ମା ଲକ୍ଷ୍ମୀ ଜାଣିପାରିଲେ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଏହି ମକର ଚାଉଳ କାହିଁକି। ଏହି ମକର ଚାଉଳ ସେବନ କରି ତାକେ କେତେ ମଧ୍ୟ କ୍ରୋଧିତ ଥିଲେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଶାନ୍ତ ବି ମଧ୍ୟ ବନିଥାନ୍ତି। ମା ଲକ୍ଷ୍ମୀ କହିଲେ, ତାହେଲେ ପ୍ରତ୍ୟେକ ଭକ୍ତ ଯଦି ତୁମ ପାଇଁ ଏହି ମକର ଚାଉଳ ପ୍ରସ୍ତୁତ କରିବେ ଆଉ ତୁମକୁ ପ୍ରଦାନ କରିବେ, ତାହେଲେ ମଧ୍ୟ ତୁମେ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବ କି? ସେହି ସମୟରେ ପ୍ରଭୁ ଜଗନ୍ନାଥ କହିଲେ, ଏହା ସତ୍ୟ, ଯେକୌଣସି ଭକ୍ତ ଯଦି ମୋତେ ଏହି ମକର ଚାଉଳ ପ୍ରସ୍ତୁତ କରି ମୋତେ ଭୋଗ ହିସାବରେ ପ୍ରଦାନ କରିବେ,
ମୁଁ ତାଙ୍କର ସବୁ କିଛି ଦୁଃଖ କଷ୍ଟକୁ ନିଜ ହସ୍ତରେ ଲିଭାଇ ଦେବି। ସେଥିପାଇଁ ପୌରାଣିକ ମତରେ ଯେକୌଣସି ବି ଶାସ୍ତ୍ରରେ ଉଲ୍ଲେଖିତ ହୋଇଛି ଏହା ଏକ ସତ୍ୟ ଅଟେ। ସେଥିପାଇଁ ଏହାକୁ ବିଶ୍ୱାସ କରନ୍ତୁ ଆଉ ସତ୍ୟ ବଚନ ମଧ୍ୟ ମାନନ୍ତୁ ଆଉ ସମ୍ମାନ ମଧ୍ୟ ଦିଅନ୍ତୁ ଶାସ୍ତ୍ରକୁ। ଆପଣମାନଙ୍କୁ ଏହି ଶାସ୍ତ୍ର କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଶାସ୍ତ୍ର ବଚନ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।